ନମସ୍କାର। ଆଜି ଆମେ ଚର୍ଚ୍ଚା କରିବା ଦୀପାବଳିର ଧୂଆଁ ଗୋଟେ ହୃଦରୋଗୀ ପାଇଁ କେତେ ବଡ଼ ସମସ୍ୟା। ଆଜ୍ଞା, ଦୀପାବଳିର ବାଣ ଦୁଇ ପ୍ରକାରର ସମସ୍ୟା କରିପାରେ। ଗୋଟେ ସାଉଣ୍ଡ ପଲ୍ୟୁସନ୍, ଗୋଟେ ଏୟାର ପଲ୍ୟୁସନ୍। ସାଉଣ୍ଡ ପଲ୍ୟୁସନ୍, ହଠାତ୍ ଗୋଟେ ବାଣ ଫୁଟିଲା, ସୁତୁଳି ବମ୍ଟା ଫୁଟିଲା ତ ଆପଣଙ୍କର ହୃଦୟ ଗତି, ହାର୍ଟବିଟ୍ ଅଚାନକ ବଢ଼ିପାରେ। ଯେତେବେଳେ ସେ ହଠାତ୍ ବଢ଼ିବ, ତାହେଲେ ଗସ୍ ଅଫ୍ ବ୍ଲଡ଼ରୁ ବିପି ବଢ଼ିପାରେ କି ଇଭେନ୍ ଆଟାକ୍ ବି ଆସିପାରେ। କିନ୍ତୁ ଯେ ଆଉ ଗୋଟେ ହେଉଛି ଏୟାର ପଲ୍ୟୁସନ୍। ଏୟାର ପଲ୍ୟୁସନ୍ରେ ଯେଉଁମାନଙ୍କର ଆଗରୁ ଏଞ୍ଜିଓପ୍ଲାଷ୍ଟି ହେଇଛି, ବାଇପାସ୍ ହେଇଛି, ବିପି ବହୁତ ରହୁଛି, ସେମାନଙ୍କୁ ଯେଉଁ ବାଣର ଧୂଆଁ ଅଛି, ସେଥିରୁ ତାଙ୍କୁ ନିଶ୍ୱାସ ନେବାର ଅସୁବିଧା ହେଇପାରେ, ଧଇଁ ସଇଁଟା ହେଇପାରେ ଆଉ ଇଭେନ୍ ହାର୍ଟ ଫେଲିୟର ମଧ୍ୟର ଚାନ୍ସେସ୍ ରହୁଛି। ସେଥିପାଇଁ କ'ଣ ଆମେ ଡରିକି ରହିବା? ନାଇଁ, ଆମେ ଏନ୍ଜୟ ଫୁଲ୍ କରିବା। ସେଫ୍ଟି ପର୍ପସ୍ ପାଇଁ ମାସ୍କ ପିନ୍ଧନ୍ତୁ ଆଉ ଯେ ଯେ ବାଣ ଆମେ ଜଣା ଅଛି କି ବହୁତ ସାଉଣ୍ଡ ହେଉଛି, ତାକୁ ଟିକେ ଦୂର ବନେଇକି ରଖିବା ଆଉ enjoy with our full family. Stay safe, stay healthy. ନମସ୍କାର।